ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଖବର ବାରମ୍ବାର ଆସୁଛନ୍ତି ଫେସବୁକ୍ରେ କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ କରାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର୍ ହେବ ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାରେ ଗୋଟେ ନିୟମ ଅଛି, ତ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ଚେକଅପ୍ ପାଇଁ ଗଲି କ'ଣ ସମସ୍ତଙ୍କୁ ଇନଫର୍ମେସନ୍ ଦେଇକି ଯିବାକୁ ପଡ଼ିବ ମୋତେ? ଆଜି ଛିଙ୍କିଲି, ଆଜି ତ ଇଞ୍ଜେକ୍ସନ୍ ନେଲି, କ'ଣ ସମସ୍ତେ ସବୁବେଳେ ମିଡ଼ିଆକୁ ଜଣାଇବାକୁ ପଡ଼ିବ ନା ସୋସିଆଲ୍ ମିଡ଼ିଆରେ ଦେଖିବାକୁ ପଡ଼ିବ ଯେ ଆଜି ପପୁ ଗୋଟେ ଇଞ୍ଜେକ୍ସନ୍ ନେଲେ, ଆଜି ପପୁ ଗୋଟେ ସେଲାଇନ୍ ନେଲେ। ଗୋଟେ ଚେକଅପ୍ ପାଇଁ ଯାଇଥିଲି, ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ, ଏବଂ ବହୁତ ଅଧିକା ଦିନ ରହିବି ଯେଉଁ ବାଟ ସବୁ କରୁଛନ୍ତି। ତେଣୁ ମାନେ ବେକାର ନ୍ୟୁଜ୍କୁ ଗୁରୁତ୍ୱ ନ ଦେବା ପାଇଁ ମୋ ତରଫରୁ ବହୁତ ବହୁତ ଅନୁରୋଧ। ନମସ୍କାର। ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଖବର ବାରମ୍ବାର ଆସୁଛନ୍ତି ଫେସବୁକ୍ରେ କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ କରାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର୍ ହେବ ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାରେ ଗୋଟେ ନିୟମ ଅଛି, ତ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ଚେକଅପ୍ ପାଇଁ ଗଲି କ'ଣ ସମସ୍ତଙ୍କୁ ଇନଫର୍ମେସନ୍ ଦେଇକି ଯିବାକୁ ପଡ଼ିବ ମୋତେ? ଆଜି ଛିଙ୍କିଲି, ଆଜି ତ ଇଞ୍ଜେକ୍ସନ୍ ନେଲି, କ'ଣ ସମସ୍ତେ ସବୁବେଳେ ମିଡ଼ିଆକୁ ଜଣାଇବାକୁ ପଡ଼ିବ ନା ସୋସିଆଲ୍ ମିଡ଼ିଆରେ ଦେଖିବାକୁ ପଡ଼ିବ ଯେ ଆଜି ପପୁ ଗୋଟେ ଇଞ୍ଜେକ୍ସନ୍ ନେଲେ, ଆଜି ପପୁ ଗୋଟେ ସେଲାଇନ୍ ନେଲେ। ଗୋଟେ ଚେକଅପ୍ ପାଇଁ ଯାଇଥିଲି, ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ, ଏବଂ ବହୁତ ଅଧିକା ଦିନ ରହିବି ଯେଉଁ ବାଟ ସବୁ କରୁଛନ୍ତି। ତେଣୁ ମାନେ ବେକାର ନ୍ୟୁଜ୍କୁ ଗୁରୁତ୍ୱ ନ ଦେବା ପାଇଁ ମୋ ତରଫରୁ ବହୁତ ବହୁତ ଅନୁରୋଧ। ନମସ୍କାର।